नमस्कार सोनम किचेनको स्वागत आज मिसार घर घर परिचित घाँट तरकारी जहाँ को हामी मूलाष्टमी वा द्वितीय औसारे बनै थाउँ ति घाँट तरकारी टाइम रे बनैकरी करी, करी, करी खाइ बहुत ही जबरदस्त रहिबो

ডালচিনে দুই খন্ড নেয এই মসলা ঘাট তরকারি এই মসলা ঘাট তরকারি বনাই দ্বারা ঘাঁট তরকারি টেস্ট যাই থাকে তো এপটে গোটে প্যান বসাই গ্যাসে এই মসলা কে এর এর গোটে তেজপত্র তো গ্যাসটি ফ্লেমে আর হওয়া যায় তো ইয়ে সঙ্গে সঙ্গে গ্যাসটি বন্ধ গ্রাইন্ডর জারে দিয়ে আকুক এমি গ্রাইন্ডিং করেদি তো আকু এবে গুটে প্লেট কু রি এবে সেই গ্রাইন্ডর জারে দুইটি দুইটি মিডম সাইজর টমাটোর অদা কিছু দিচ্ছি অল্প টিকিট পাঁচ দোছি আকু প পেষ্ট করি রকিদি তো সাধা মসলাটি মানে রেডি হয়ে যাই এবার মো পরে যাই কখারু এমি চোপা যাই দুইটি আলু নিয়েছি এপরে বাইগণ গোটে নিয়ে যাই ତ ପରିବାର କ୍ୱାଣ୍ଟି ଆପଣ କମ୍ ବେଶୀ କରିପାରିବେ ଏସବୁକୁ ଏମିତି କାଟିକରି ଧୋଇ କରି ରଖିଦେଇଛି ଏପଟେ ପାଣି କଖାରୁ ନେଇଯାଇଛି ଅମୃତଭଣ୍ଡା ନେଇଯାଇଛି କଞ୍ଚା କଦଳୀ ନେଇଯାଇଛି ଆଉ ଝୁଡ଼ଙ୍ଗ ନେଇଛି ପୋଟଳ କିଛି ନେଇଛି ଏହାକୁ ମଧ୍ୟ କାଟିକରି ରଖିଦେଇଛି ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପରିବା ନେଇପାରିବେ ଆଉ ଯେଉଁ ପରିବା ଗୁଡ଼ିକ ଆପଣ ପସନ୍ଦ ନାହିଁ ସେହି ପରିବାକୁ ଆପଣ ସ୍କିପ୍ କରିପାରିବେ ଏପଟେ ସାରୁ ଆଉ ଔପରେ ସାରୁ ଆଉ ଔକୁ ଗୋଟେ ଅଲଗା ଜାଗାରେ କାଟିକି ରଖିଦେଇଛି ଆକୁ ମୁଁ ଫ୍ରାଏ କରିକି ଦେବି ମୁଁ ଆଉ ଅଳ୍ପ ନେଇଛି ଗୋଟେ ପାଖୁଡ଼ା ନେଇଛି ଫାଲେ ନଡ଼ିଆକୁ ଏମିତି କାଟିକି ରଖିଦେଇଛି ଆଖୁ ମଧ୍ୟ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ରଖିଦେଇଛି ତ ଘାଣ୍ଟ ତରକାରୀରେ ମୁଁ ଏସବୁ ଗୁଡ଼ିକ ଦେବି ଏପଟେ ଚଣା ଭିତରେ ମୁଁ ଛୋଟ ସୋଲାକୁ ଏମିତି ବତୁରାଇକି ରଖିଦେଇଥିଲି ରାତି ଯାକ ହେବ ଆପଣ ଚାହିଁଲେ ଚୋପାଲଗା ସୋଲା ମଧ୍ୟ ନେଇପାରିବେ ମଟର ଚଣାକୁ ମଧ୍ୟ ବତୁରାଇକି ରଖିଦେଇଥିଲି ମୁଁ ମଟର ଚଣା ଆଉ ସୁଲା ଡାଲି ଦେଢ଼ ଦେଢ଼ ମୁଠା ନେଇଛି ମୁଗକୁ ବତୁରାଇକି ରଖିଦେଇଥିଲି ବତୁରି ଗଲା ପରେ ଆକୁ ଗୋଟେ ରାତି କପଡ଼ାରେ ବାନ୍ଧିକି ରଖିଦେଇଥିଲି ଯାହାଦ୍ୱାରା ଆର ଗଜା ହୋଇଯାଇଛି ଏଥିରୁ ମୁଁ ଦେଢ଼ ମୁଠା ନେବି ତ ମୁଁ ଗୋଟିଏ ପ୍ରେସରକୁକର ନେଇଯାଇଛି ଏଥିରେ ଛୋଟ ସୋଲା ଡାଲି ଦେଇ ଦେଉଛି ତା'ପରେ ମଟର ଚଣାକୁ ଦେଇ ଦେଉଛି ଅଳ୍ପ ଲୁଣ ଦେଇ ଦେଉଛି ପାଣି ଦେଇ ଦେଇଛି ପାଣି ଦେଇ ସାରିଲା ପରେ ଆକୁ ଗୋଟେ ସିଟି ମାରିଦେବି ହାଇ ଫ୍ଲେମରେ ସୋଲା ଡାଲି ଆଉ ମଟର ଚଣା ସିଝିବା ପାଇଁ ଟାଇମ୍ ଲାଗିଥାଏ ସେଥିପାଇଁ ମୁଁ ଆକୁ ପ୍ରେସର କୁକରରେ ଗୋଟିଏ ସିଟି ମାରିଦେଇଛି ଏପଟେ ଗ୍ୟାସ୍ରେ ଗୋଟିଏ କରେଇ ବସାଇ ଦେଇଛି ଏଥିରେ ତେଲ ଦୁଇ ଚାମଚ ଦେଇ ଦେଉଛି ମୁଁ ଏଠି ରିଫାଇନ୍ ତେଲ ନେଇଛି ତାପରେ ଏଥିରେ ସାରୁ ଦେଇ ଦେଉଛି ଆଉ ଔକୁ ଦେଇ ଦେଉଛି ଆକୁ ଲାଳ ମରିବା ଯାଏ ଗ୍ୟାସ୍ଟିକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କରିଦେଉଛି ଆପଣ ଚାହିଁଲେ ଏଥିରେ କିଛି ମାଟି ଆଳୁ ନେଇପାରିବେ ମାଟି ଆଳୁକୁ ମଧ୍ୟ ଏମିତି ତେଲରେ ଭାଜି କରିକି ଘାଣ୍ଟରେ ଦେଇପାରିବେ ମୋ ପାଖରେ ସାରୁ ଆଉ ଓଉ ଅଛି ସେଥିପାଇଁ ମୁଁ ଏ ସାରୁ ଓଉ ନେଇକି ଘାଣ୍ଟ ତରକାରୀ ବନାଉଛି

ତ ଟମାଟର ଆଉ ଅଦା ଭଲ ଭାବରେ କଷି ହେଇଗଲା ପରେ ଆଉ ପାଣି ମରିଗଲା ପରେ ମୁଁ ଏଥିରେ ଅଧା ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଦେବି ଯାହାଦ୍ୱାରା ତରକାରୀର କଲର୍ଟି ବହୁତ ଭଲ ଆସିବ ତ ଗ୍ୟାସ୍ଟିକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଏହାକୁ କଷି ଦେଉଛି ଯେମିତିକି ୟା ତେଲରୁ ଛାଡ଼ି ଛାଡ଼ି ଆସିବ ଆଉ ଏହାର କଞ୍ଚା ଗନ୍ଧ ଗୁଡ଼ିକ ପଳେଇଯିବ ତ ଅଦା ଆଉ ଟମାଟୋଟି ଭଲ ଭାବରେ କଷି ହୋଇଯାଇଛି ଏବେ ଏଥିରେ ପରିବା ଗୁଡ଼ିକ ଦେଇଦେବି ଯେଉଁ ସବୁ ପରିବା ଗୁଡ଼ିକ ମୁଁ କାଟିକି ରଖିଥିଲି ତାକୁ ଏଥିରେ ଦେଇ ଦେଉଛି ଓ ଆଉ ସାରକୁ ଯେଉଁ ଭାଜିକି ରଖିଥିଲି ତାକୁ ମଧ୍ୟ ଏଥିରେ ଦେଇ ଦେଉଛି ତାପରେ ଏହାକୁ ଏମିତି ଓଲଟେଇ ଓଲଟେଇ ଟିକେ ଗୋଳେଇ ଦେଉଛି ଏବେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇ ଦେଉଛି ଟେଷ୍ଟ ଅନୁସାରେ ଲୁଣ ଦେଇ ଦେଉଛି ତାପରେ ଏଇ ଘାଣ୍ଟ ତରକାରୀରେ ମୁଁ ଗୋଟେରୁ ଦେଢ଼ ଗ୍ଲାସ୍ ପାଣି ଦେଇ ଦେଉଛି ଯାହାଦ୍ୱାରା ପରିବା ଗୁଡ଼ିକ ସିଝିଯିବ ଆଉ ଘାଣ୍ଟ ତରକାରୀଟି ଟିକିଏ ଝୁକ୍ ଝୁକ୍ ହେଇକି ରହିବ ତ ସେଇ ଅନୁସାରେ ଦେଖିକରି ପାଣି ଦେବେ ପାଣି ଦେଇ ସାରିଲା ପରେ ଏସବୁକୁ ଏମିତି ଗୋଳେଇ ଦେଉଛି ତ ମସଲାରେ ପରିବା ଗୁଡ଼ିକ ଭଲ ଭାବରେ ଗୋଳେଇ ହୋଇଯାଇଛି ତାପରେ ଏଥିରେ ମୁଁ ଯେଉଁ ଅଳ୍ପ ଆଖୁ କାଟିକି ରଖିଛି ତାକୁ ଦେଇଦେବି ଆଉ ନଡ଼ିଆ ଫାଳେ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେବି ଆପଣ ଚାହିଁଲେ ଆଉ ଟିକିଏ ଅଧିକ ନଡ଼ିଆ ଦେଇପାରିବେ ଆପଣ ଚାହିଁଲେ ନଡ଼ିଆକୁ କୋରିକି ଦେଇପାରିବେ ମୁଁ କିନ୍ତୁ ଏଥି ଖଣ୍ଡ ଖଣ୍ଡ କରିକି ଦେଇଦେଇଛି ତା'ପରେ ଏସବୁକୁ ଏମିତି ଗୋଳେଇ ଦେଉଛି ତ ଏବେ ଗୋଳେଇ ହୋଇଯାଇଛି ଆକୁ ଏବେ କଭର୍ କରିଦେବି ଏବେ ଗ୍ୟାସ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି ତ ପରିବାରେ ତ ଏମିତିରେ ପାଣି ବାହାରିବ ଆଉ ପାଣି ମଧ୍ୟ ଦିଆହେଇଛି ସେହି ଅନୁସାରେ ଦେଖିକରି ଆପଣ ପାଣି ଦେଇଥିବେ ଯଦି ଆପଣଙ୍କୁ ଶୁଖା ଲାଗିବ ତାହେଲେ ଟିକେ ଉଷୁମ ପାଣି ଏଥିରେ ଦେଇଦେବେ ପରିବା ଗୁଡ଼ିକ ଅଧା ସିଝିଗଲା ପରେ ଏଥିରେ ମୁଁ ମୁଗ ଗଜା ଦେଇଦେବି ମୁଁ ଦେଢ଼ ମୁଠା ଏଥିରେ ମୁଗ ଗଜାକୁ ଦେଉଛି ତା'ପରେ ସିଝେଇକି ରଖିଥିବା ଚଣାକୁ ଏଥିରେ ଦେଇଦେଉଛି ସୁଲା ଚଣା ଆଉ ମଟର ଚଣା ଯେଉଁ ସିଝେଇକି ରଖିଥିଲି ତାପରେ ଆକୁ ଏମିତି ଗୋଳେଇ ଦେଉଛି ତ ସୁଲା ଆଉ ମଟର ଚଣାକୁ ଏତିକି ହିଁ ସିଝାଇଥିବେ ଯାହାଦ୍ୱାରା ଏ ଘାଣ୍ଟରେ ଆଉ ଟିକିଏ ସିଝିବ ସେଥିପାଇଁ ଗୋଟେ ସିଟି ମୁଁ ମରାଇଥିଲି ହାଇ ଫ୍ଲେମ୍ରେ ତା'ପରେ ଏହାକୁ କଭର୍ କରିଦେଉଛି ଆଉ ଟିକିଏ ସିଝିବା ପାଇଁ ଏହାକୁ ଢକାଇ ଦେଉଛି ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ରୁ ମିଡ଼ିୟମ୍ରୁ ସିମ୍ ରଖିଥିଲି ତ ଘାଣ୍ଟ ତରକାରୀଟି ଭଲ ଭାବରେ ସିଝିଗଲାଣି

ତା'ପରେ ଯେଉଁ ମସଲାକୁ ମୁଁ ଗୁଣ୍ଡ କରିକି ରଖିଥିଲି ତାକୁ ଏଥିରେ ଦେଇ ଦେଉଛି ଯେଉଁ ଗୁଣ୍ଡ ମସଲା କରିକି ରଖିଥିଲି ତାକୁ ଏଥିରେ ଦେଇ ଦେଉଛି ମୁଁ ମାପରେ ଗୁଣ୍ଡ ମସଲା ଗୁଡ଼ିକ କରିଥିଲି ତ ସବୁତକ ଗୁଣ୍ଡ ମସଲା ଏଥିରେ ଦେଇଛି ତା'ପରେ ଏହାକୁ ଟିକିଏ ଫୁଟିବା ପାଇଁ ଢଙ୍କେଇ ଦେଉଛି ଏବେ ଏହା ପାଇଁ ଗୋଟିଏ ଛୁଙ୍କ ତିଆରି କରିବି ସେଥିପାଇଁ ଗୋଟିଏ ପ୍ୟାନ୍ ବସାଇ ଦେଇଛି ଗ୍ୟାସରେ ଏଥିରେ ଗୋଟିଏ ବଡ଼ ଚାମଚ ଗୁଆ ଘିଅ ଦେଇ ଦେଇଛି ଘିଅ ତାତିଗଲା ପରେ ମୁଁ ଏଥିରେ ଅଧା ଚାମଚ ଜିରା ଫୁଟାଇ ଦେଉଛି ଜିରା ଫୁଟିଗଲା ପରେ ଏଥିରେ ମୁଁ ଦୁଇ ତିନୋଟି ଶୁଖିଲା ଲଙ୍କା ଦେଇ ଦେଉଛି ତା'ପରେ ଆକୁ ନେଇକି ଘାଣ୍ଟ ଉପରେ ଦେଇ ଦେଉଛି ଯେଉଁମାନେ ଘିଅ ଖାଇବାକୁ ପସନ୍ଦ କରୁନାହାନ୍ତି ରିଫାଇନ୍ ତେଲରେ ଏମିତି ଛୁଙ୍କ ଦେଇକି ଆପଣ ଦେଇପାରିବେ ଡାଇରେକ୍ଟ ଘାଣ୍ଟ ତରକାରୀରେ ତାପରେ ଆକୁ ଏମିତି କଭର୍ କରିଦେଉଛି ସାଙ୍ଗେ ସାଙ୍ଗେ ଛୁଙ୍କ ଦେଲା ପରେ ତା'ପରେ ଏହାର କଭରଟିକୁ ଖୋଲିଦେଉଛି ଆକୁ ଏମିତି ଗୋଳେଇ ଦେଉଛି ତ ମୋର ଏଇ ଘାଣ୍ଟ ତରକାରୀଟି ରେଡ଼ି ହୋଇଯାଇଛି ଏବେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଇଛି ତା'ପରେ ଏଥିରେ ଧଣିଆ ପତ୍ର ଦେଇ ଦେଉଛି ତ ଏମିତି ବିନା ପିଆଜ ରସୁଣର ଘାଣ୍ଟ ତରକାରୀ ନିଶ୍ଚିତ ତିଆରି କରନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ସେୟାର କରିଦିଅନ୍ତୁ ଆଉ ଯଦି ମୋ ଚ୍ୟାନେଲ୍ରେ ନୁହଁ ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖ ଥିବା ବେଲାଇକନ୍କୁ ଦବାଇ ଦିଅନ୍ତୁ ଯାହାଦ୍ୱାରା ମୁଁ ଅପଲୋଡ଼୍ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଗରୁ ମଧ୍ୟ ମୁଁ କେତେଗୁଡ଼ିଏ ଘାଣ୍ଟ ତରକାରୀର ରେସିପି ଅପଲୋଡ଼୍ କରିଛି ଘାଣ୍ଟ ତରକାରୀର ଲିଙ୍କ ଗୁଡ଼ିକ ମୁଁ ଲାଷ୍ଟରେ ଭିଡ଼ିଓରେ ଦେଇଦେଇଛି ଆପଣ ମୋର ଭିଡ଼ିଓରେ କ୍ଲିକ୍ କରିକି ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ তো এমিহি বিনা পিঁয়াজ ৰচুন ঘাণ্ট তৰকাৰী কৰি আপোনাৰ ভাত চাগেৰে খালী খাইদেবে ইয়াৰপৰাই কিছু ভজা খটাৰ দৰকাৰ পাৰিব নাই এই ঘণ্ট তৰকাৰীৰে সবুপৰ পাৰিছে দেহপাই বহুত হেল্দি আৰু খাইক টেষ্টি পচন্দ আছিলে মই ভিডিঅ'টি লাইক কৰিবৰোধ ৰ